ଆପଣ ମାନେ କଟକ ଭୁବନେଶ୍ୱର କଥା କୁହନ୍ତୁ ଓ ଆଖପାଖ ଅଞ୍ଚଳରେ ନିଶ୍ଚୟ ରୋଡ଼ ସାଇଡ଼ କଥା କୁହନ୍ତୁ ଓ ଅନେକାଂଶରେ ଦହିବରା ଆପଣ ଖାଇଥିବେ। ଏହା ଏକ ପ୍ରଧାନ ଖାଦ୍ୟ ଆମର ଏପଟେ ଯେଉଁ କଥା କୁହନ୍ତୁ କଟକ ଭୁବନେଶ୍ୱର ଖୋର୍ଦ୍ଧା ପୁରୀ ଏ ନୟାଗଡ଼ ଏ ଆଖପାଖ ଅଞ୍ଚଳର ପ୍ରଧାନ ଖାଦ୍ୟ ହେଉଛି ଦହିବରା। ସମସ୍ତେ ଆମେ ଦହିବରା ଖାଇଛେ, କିନ୍ତୁ ଆଜି ଆମେ ଯେଉଁ ସ୍ଥାନରେ ଅଛୁ ଯେଉଁ ଜଟଣୀ ଫାୟାର ଷ୍ଟେସନ ଅଫିସ ନିକଟ ଯେଉଁ ସ୍ଥାନ ଯେଉଁ ଶିବବାବୁଙ୍କର ଷ୍ଟଲ୍ଟି ରହିଛି ତାହା ଏକ ନିଆରା ଖାଦ୍ୟ ସିଏ ପ୍ରସ୍ତୁତ କରୁଛନ୍ତି। ତାହା ହେଉଛି ଦହିବରା ଚିକେନ, ଦହିବରା ମଟନ, ଦହିବରା ମାଛ, ଏମିତି ନିଆରା ଖାଦ୍ୟ ଶୈଳୀ ସେ ପ୍ରସ୍ତୁତ କରୁଛନ୍ତି। ଭିଡ଼ିଓରେ ଦୃଶ୍ୟ ଦେଖେଇବେ, ଇଏ ହେଉଛି ସେ ଦୋକାନ ଶିବବାବୁଙ୍କର ଦୋକାନ ଯାହା ଜଟଣୀ ଫାୟାର ଷ୍ଟେସନ ନିକଟରେ ରହିଛି। ତାଙ୍କର ନିଆରା ରହୁଛି ଯେଉଁ ଦହିବରା ଚିକେନ କଥା କୁହନ୍ତୁ, ଦହିବରା ମଟନ କଥା କୁହନ୍ତୁ, ଦହିବରା ମାଛ, ଓ ରାତିରେ କଥା କହିଲେ ଚିକେନ ବରା, ମସରୁମ୍ ବରା, ମଟନ ବରା ଓ ପନିର ବରା, ଏମିତି ନିହାତି ଅଲଗା ପ୍ରକାର ଖାଦ୍ୟ ସେ ପରିବେଷଣ କରୁଛନ୍ତି। ଆଉ ନିଶ୍ଚୟ ଅନେକାଞ୍ଚଳର ଆଖପାଖ ଅଞ୍ଚଳର ଅନେକ ଲୋକ ଏଠାକୁ ଛୁଟି ଆସୁଛନ୍ତି ଓ ତାଙ୍କର ଯେଉଁ ଖାଦ୍ୟ ପ୍ରଣାଳୀ ରହିଛି ଦହିବରା ଚିକେନ କଥା କୁହନ୍ତୁ, ଦହିବରା ମଟନ କଥା କୁହନ୍ତୁ, ତାକୁ ସେମାନେ ଖାଦ୍ୟ ଖାଉଛନ୍ତି। ଜଣେ ଗ୍ରାହକ ବି ଯିଏ ଆସିଥିଲେ ଖାଇଥିଲେ, ଆପଣ ଯିଏ ଆସିଥିଲେ ଦହିବରା ମଟନ ଖାଇଛନ୍ତି, କେମିତି କ'ଣ ଦେଖୁଛନ୍ତି ଦହିବରା ମଟନ ଖାଇଲେ? ଆଜ୍ଞା, ସବୁବେଳେ ତ ଦହିବରା ଆଳୁଦମ ଖାଉ, କିଏ କିଏ ଦହିବରା ଚିକେନ ମଧ୍ୟ ଖାଉଛନ୍ତି। ଆଜି ଫାର୍ଷ୍ଟ ଟାଇମ୍ ଆସିଥିଲି ଦହିବରା ମଟନ ଟେଷ୍ଟ କରିବା ପାଇଁ, ବଢ଼ିଆ ହେଇଛି, ଫାର୍ଷ୍ଟ ଟାଇମ୍ ଖାଲି ବଢ଼ିଆ ହେଇଛି, ଘର ଭଳିଆ ମଟନ ଟେଷ୍ଟ, ତା ସାଙ୍ଗକୁ ଦହିବରା ଟିକେ ଖଟା ଥିଲା କିନ୍ତୁ ବଢ଼ିଆ ଟେଷ୍ଟ। ଆମେ ସମସ୍ତେ ସବୁବେଳେ ବୁଲୁଛେ ଦହିବରା ତ ସବୁଆଡ଼େ, ରାସ୍ତା ପାଖରେ କୁହନ୍ତୁ ଗଳି କୁହନ୍ତି ସବୁବେଳେ ଦହିବରା, ଏଠି ନିଆରା ଭାବେ ଦହିବରା ମଟନ ଦହିବରା ଚିକେନ କରୁଛନ୍ତି, କେମିତି ଆପଣ ଲାଗିଲା, କେମିତି ତାଙ୍କ ପ୍ରଣାଳୀ ରହୁଛି, ହାଇଜେନିକ ଫୁଡ଼ ରହିଛି କି ନାହିଁ, କେମିତି ମାନେ ପୁରା ହାଇଜେନିକ ମେଣ୍ଟେନ୍ କରୁଛନ୍ତି ଆଉ ଘର ଭଳିଆ ପୁରା ମାନେ ଟେଷ୍ଟ ପୁରା ଘର ଭଳିଆ ଟେଷ୍ଟ ମଟନଟା। କେଉଁଠୁ ଆପଣ ଆସିଥିଲେ ଆଜି ଆପଣ ଏଠି ଖାଇଲେ ମଟନ ଦହିବରା ବୋଧେ ଖାଇଛନ୍ତି, କେମିତି କ'ଣ ଦେଖୁଛନ୍ତି? ଆମେ ତ କଟକରୁ ଆସିଛୁ, ବାଣ ନେବା ପାଇଁ ଆସିଥିଲୁ, ଦେଖିଲୁ ବାଟରେ ଦୋକାନ ହେଇଛି ଦହିବରା ଆଉ ମଟନ ଦହିବରା, ମଟନ ଏ ଯେଉଁ ଚିକେନ ଦହିବରା, ଆମେ ମଟନ ଦହିବରା ଖାଇଲୁ, ବଢ଼ିଆ ହେଇଛି, କ୍ୱାଲିଟି ଭଲ, ଭଲ ବି ଟେଷ୍ଟ ଅଛି। ଆପଣ ତ କଟକରୁ ଆସିଥିଲେ, କଟକ ତ ଦହିବରା ଗୋଟେ ଫେମସ୍ ଖାଦ୍ୟ, କଟକରେ ଆପଣ ଦହିବରା ଖାଇଛନ୍ତି ଆଉ ଜଟଣୀରେ ଆପଣ ଦହିବରା ମଟନ ଦହିବରା ଚିକେନ ଖାଇଲେ, କେମିତି ଦେଖୁଛନ୍ତି କଟକ ଦହିବରା ସହିତ ଜଟଣୀର ଦହିବରା ଚିକେନ ଦହିବରା ମଟନ? ନାଇଁ, ଦହିବରା ମଟନ ଭଲ ହେଇଛି, ଆମେ ତ କେବେ ଫାର୍ଷ୍ଟ ଟାଇମ୍ ଏଠି ଖାଇଲୁ, ବହୁତ ବଢ଼ିଆ ହେଇଛି। ଆମ ସାଙ୍ଗମାନେ ବି ଆସିଥିଲେ, ସମସ୍ତେ ବି ଖାଇଲୁ, ସମସ୍ତେ ଭଲ। ଆମର ତ ଫେମସ୍ କଟକର ଦହିବରା, ତ ଭୁବନେଶ୍ୱର ଦହିବରା କିନ୍ତୁ ବଢ଼ିଆ ଲାଗିଲା, ଦହିବରା ମଟନ ଖାଇଲୁ, ବହୁତ ଟେଷ୍ଟ ଲାଗିଲା। ଆପଣ ଭାଇ ଆସିଛନ୍ତି, ଭାଇ କେମିତି ଦେଖୁଛନ୍ତି ଇଏ ଦହିବରା ଚିକେନ ଦହିବରା ମଟନ, ଆପଣ ବି ଖାଇବାକୁ ଆସିଛନ୍ତି, କେମିତି ଦେଖୁଛନ୍ତି? ଭଲ ଲାଗୁଛି, ମୁଁ ଟିକେ ପ୍ରାୟ ସବୁ ଏନି ଟାଇମ୍ ଆସେ ଜଟଣୀ, ଏଠି ଖାଏ ଆମ ଘର ଏଇ ପାଖ ଛତାବର, ମୁଁ ଯେତେବେଳେ ଆସେ ଏଠି ସଦାବେଳେ ଦହିବରା ଚିକେନ ଖାଏ, ମଟନ ବରା ବି ଖାଏ। କ'ଣ କହିବେ, ସମସ୍ତେ ଦହିବରା ପ୍ରସ୍ତୁତ କରନ୍ତି, ଦହିବରା ଦୋକାନ ତ ବହୁତ ଅସଂଖ୍ୟ ସଂଖ୍ୟାରେ ଅଛି, ଆମେ ତ ମୁଖ୍ୟ ଖାଦ୍ୟ ଦହିବରା, ଆମେ ସମସ୍ତେ ଦହିବରା ଖାଇକି ନିଜ ଜଳଖିଆରେ ତ ଦହିବରା ରଖିଥାଉ, ଏ ନିଆରା ଭାବେ ଦହିବରା ଚିକେନ ଦହିବରା ମଟନ ଏଇଟା ଟିକେ ଅଲଗା ପ୍ରକାର ଲାଗେ ଆଉ, ଚିକେନ ଦହିବରାଟା ଟିକେ ଖାଇବାକୁ ଅଲଗା ପ୍ରକାର ଟିକେ ଲାଗେ ଆଉ, ନିଶ୍ଚିନ୍ତ ଭଲ ଲାଗେ। ପୁଣି ମଟନ ବି ତାଙ୍କର ରହୁଛି, ବେଳେବେଳେ ଚିଙ୍ଗୁଡ଼ି ବି କରୁଛନ୍ତି, ବେଳେବେଳେ ମାଛ ବି କରୁଛନ୍ତି, ଆଜି ଗୋଟେ ଆଇଟମ୍ ଖାଇଲେ ଖାଲି ବି ଗୋଟେ ଆଇଟମ୍ ସିଏ ବି ଚେଞ୍ଜ କରିଥିବେ, ଚେଞ୍ଜ ସକାଶେ ବି ଆମେ ଆସୁଛୁ ଖାଇବାକୁ ବେଳେବେଳେ, ମୋତେ ବି ତାଙ୍କ ଚିଙ୍ଗୁଡ଼ିଟା ବି ଭଲ ଲାଗେ। ନିଶ୍ଚିତ ଗ୍ରାହକ ମନ ଶୁଣୁଥିଲେ ସେ ଚିକେନ ମଟନ ଦହିବରା ବ୍ୟତୀତ ବି ଚିଙ୍ଗୁଡ଼ି ଦହିବରା କରୁଛନ୍ତି, ମାଛ ଦହିବରା ଅଛନ୍ତି, ଆଲୋଚନା କରିବା ଶିବାବୁ ସିଏ ଅଛନ୍ତି, ଶିବାବୁ ଅର୍ଗସ ସ୍ୱାଗତ କରିବି, କେତେ ଦିନ ଦୋକାନ କଲେଣି? ଦୋକାନ ଆଜ୍ଞା କଲେ 4 ବର୍ଷ ହେଲାଣି। ପ୍ରଥମ ଛେଞ୍ଚୁଆଣି କଲେ ଟିକେ କରୁଥିଲି, ସାଧା କରୁଥିଲି, ତାପରେ ପିଲା ଖୋଜିଲେ, ତାପରେ ମୁଁ ଆଇଁଷ ସେଠୁ ମୁଁ ଭେରାଇଟି ବଢ଼େଇଲି, ଚିକେନ ଆଗ କଲି, ଚିକେନ ପରେ ମଟନ, ମଟନ ପରେ ଚିଙ୍ଗୁଡ଼ି, ତାପରେ ସେଠି ଚିକେନ ମଟନ ଏତେ ଚିଙ୍ଗୁଡ଼ି ଇଲିଶି ସବୁ ଚାଲିଲା, ଏଠି ସେଠୁ ଛେଞ୍ଚୁଆଣି ବନ୍ଦ ରହିଲା ଇଏ କରୋନା ଟାଇମ୍ରେ, ସେଠୁ ବନ୍ଦ ରହିଲେ ପିଲା ସବୁ ଗଲେ, ଏଠି ଆସି ଖୋଲିଲି ଆସ୍ତେ ଆସ୍ତେ, ସାଧା କଲି, ସାଧା ସରିଲା ପରେ ଆଇଁଷ ଲୋକ ଖୋଲିଲେ ଖାଇଥିନି ଯେ, ଆଇଁଷ ଅଳବଳ କଲି, ଏଠି ଯାଉଛି ଆଇଁଷ। ଦିନକୁ ହାରାହାରି ଆପଣ କେତେ ଚିକେନ ମଟନ ମାଛ ଚିଙ୍ଗୁଡ଼ି କେତେ କେତେ ଆଣୁଛନ୍ତି? ଚିଙ୍ଗୁଡ଼ି 1.5 କିଲେ, ମଟନ 1.5 କିଲେ, ମଟନ 1.5 କିଲେ, ଆଉ ଚିକେନ 3 କିଲେ, 5 କିଲେ, ଟାଇମ୍ 12 ଦେଖିକି। କେମିତି ଆପଣଙ୍କ ମନକୁ ଆସିଲା ଏଇସବୁ ଆଇଟମ୍ ଆପଣ କରିବେ ବୋଲି? ଏଇଟା ନିଜେ ବନେଇଲି, ଚାଖିଲି ଭଲ ଅଛି, ମୁଁ କହିଲି ଲୋକଙ୍କୁ ଦେଲେ ଭଲ ନେଇ, ତାପରେ ଦେଖିଲି ଭଲ, ମସଲା କମ୍, ମସଲା ଆଙ୍କା ନାହିଁ ବେଶୀ, ଘର ଭଳିଆ ପୁରା ଆରାମ ଶାନ୍ତି ହେବେ ଲୋକ। ଶିବବାବୁ କ'ଣ କହିବେ, ଆପଣ ପ୍ରଥମେ କେଉଁ ବ୍ୟବସାୟ, ଏ ବ୍ୟବସାୟରେ ବ୍ୟବସାୟ ଆରମ୍ଭ କରିଛନ୍ତି ନା ପୂର୍ବରୁ ଆଉ କ'ଣ ବ୍ୟବସାୟ କରୁଥିଲେ? ଆଗରୁ କରୁଥିଲି ଦହିବରା, ଇଟିଲି ସାଧା କରି ଯାଉଥିଲା, ତାପରେ ଆଇଁଷ ଆରମ୍ଭ ହେଲା, ଆଇଁଷ ସବୁ ଆଇଟମ୍। କେଉଁ କେଉଁ ବାର ଦୋକାନ ଖୋଲୁଛନ୍ତି, କେଉଁ କେଉଁ ବାର ଯେଉଁ ସ୍ପେସିଫିକ୍ ଆପଣ ଆଇଟମ୍ ରଖିଛନ୍ତି ସବୁ ଆଇଟମ୍? ରବିବାର, ବୁଧବାର, ଶୁକ୍ରବାର ମଟନ, ଚିଙ୍ଗୁଡ଼ି, ଚିକେନ ଫିକେନ ସବୁ, ଚିକେନ ସଦାବେଳେ, ଚିକେନ ସଦାବେଳେ ଆଉ ସାଧା ସଦାବେଳେ, ଆଇଁଷ ମଟନ ହେଲେ ବୁଧବାର ରବିବାର ସେଦିନ, ଯେଉଁ ଚିଙ୍ଗୁଡ଼ି ରହିଲା, ମାଛ ରହିଲା ରବିବାର ବୁଧବାର ଶୁକ୍ରବାର, ମଟନ, ମଟନ ଦହିବରା, ମଟନ ଚିଙ୍ଗୁଡ଼ି, ଇଲିଶି
ସବୁ। କାର୍ତ୍ତିକ ମାସରେ କେମିତି ବେପାର ହୋଇଛି? କାର୍ତ୍ତିକ ମାସରେ ଟିକେ ଡାଉନ୍ ଅଛି, ସେଠି ମୁଁ ଦୁଇଟା ଜିନିଷ ବନ୍ଦ କରିଦେଇଛି, ଗୋଟେ ମଟନ ଚାଲିଛି, ଚୁଙ୍ଗୁଡ଼ିଟା ବନ୍ଦ ହେଉଛି, ଇଲିଶଟା ବନ୍ଦ ହେଉଛି। ରାତିରେ ଯେଉଁ ଆପଣ କହୁଛନ୍ତି ମଟନ ବରା କରୁଛନ୍ତି, ଚିକେନ୍ ବରା, ପନିର ବରା ଏସବୁ କରୁଛନ୍ତି? ହଁ, ଏଇନେ ପିଲା ନାହାନ୍ତି, ବନ୍ଦ ହେଉଛି, ଆରମ୍ଭ କରିବି କରୁଛନ୍ତି। ହଁ, କେଉଁଠୁ କେଉଁଠୁ ମିନିମମ୍ ଲୋକ ଆସୁଛନ୍ତି ଆପଣଙ୍କ ପାଖକୁ ଖାଇବା ପାଇଁ? ଭୁବନେଶ୍ୱର, କଟକ, ଦିଲ୍ଲୀ, ନୟାଗଡ଼, ସବୁଆଡ଼ୁ ଆସୁଛନ୍ତି ଆଜ୍ଞା। ଆପଣ କଷ୍ଟମର ବେଶ ବନେଇଛନ୍ତି, ସବୁଆଡ଼ୁ ଲୋକ ଆପଣଙ୍କର ଫୋନ୍ କରିକି ଆସୁଛନ୍ତି? ହଁ, ଫୋନ୍ କରିକି ଆସୁଛନ୍ତି, ଖୋଲା ଅଛି ନାହିଁ, ସେଠୁ ଆଗୁଆ ଫୋନ୍ କରିଦେବେ, ରଖିଦେଇଦେବେ, କାହାର ରବିବାରେ କିଏ ଖାଇବେନି, ସେ ଆଗୁଆ କହିବେ ଆଣିକି ରଖିଦିଅ, ସୋମବାରରେ ସେ ଖାଇବେ। ଆଉ କ'ଣ କ'ଣ ଆପଣ ସ୍ପେସିଫିକ୍ କରିଛନ୍ତି ଆଇଟମ୍ ଗୁଡ଼ିକ, ଆପଣ କ'ଣ କ'ଣ ସବୁ ରଖିଛନ୍ତି କହିବେ? ଦହିବରା ଚିକେନ୍ ପାଇଁ କ'ଣ, ଦହିବରା ମଟନ ପାଇଁ? ମଟନ ଦହିବରା 120, ଚିକେନ୍ ଦହିବରା 120, ଆଉ ଚକୁଳି ହଙ୍କା ଯାହା ଖାଇବେ 120, ଆଉ ଆଇଁଷ ସାଧା 30 ଟଙ୍କା, ଆଇଁଷ 120। କେମିତି ଦିନକୁ କେତେ କେତେ କ'ଣ ବ୍ୟବସାୟ ହେଉଛି, କେମିତି ପରିବାର ଚାଲୁଛି? ବେପାର 4,000-5,000 ବେପାର ହେଉଛି, ସବୁ ମିଶିକି। ଆଉ ବିରିୟାନୀ ଅଛି, ମଟନ ବିରିୟାନୀ, ଚିକେନ୍ ବିରିୟାନୀ। ଯେତେବେଳେ ଆରମ୍ଭ କରିଥିଲେ, ଯେତେବେଳେ ଲୋକ ଆପଣଙ୍କ ପାଖରେ ଆରମ୍ଭ କଲେ ମଟନ ଦହିବରା, ଚିକେନ୍ ଦହିବରା, ସେତେବେଳେ ଆପଣଙ୍କୁ କ'ଣ ଆସିଥିଲା, କଷ୍ଟମର ଫିଡ୍ କ'ଣ ଆସିଥିଲା? କଷ୍ଟମର କହିଲେ ନୂଆ ଆଇଟମ୍ ଗୋଟେ ଚାଖିବା, ଲୋକ କହିଲେ ସବୁଆଡ଼େ ଖାଇଛୁ ଆମେ ଖାଇନୁ, ନୂଆ ଆଇଟମ୍ ଚାଖିଲେ କହିଲେ ଭଲ ଅଛି, ସେଠୁ ସମସ୍ତେ ସିଏ ଏଇ ତାକୁ କହିଲା, ତାକୁ କହିଲା, କହିଲେ ଏଇଠି ମିଳୁଛି ଜିନିଷ, ସେ ପେଟ ଫୁଲ। ମୁଁ ସେଇଆ କହିଲି ଦହିବରା ଖାଇବ କମ୍, ଆଉ ଚକୁଳି ମଟନ ଖାଇବ ପୁରା ନାସ୍ତି 5 ଘଣ୍ଟା, ଆପଣ ପେଟ ପୁରା ଖାଇବାକୁ ଦେଉଛନ୍ତି? ହଁ, ପେଟ ପୁରା ଫୁଲ, ସାଧା ହଉ ଆଇଁଷ ହଉ, ପେଟ ପୁରା ଫୁଲ। କେଉଁ କଷ୍ଟମର ଆପଣଙ୍କୁ ଅଶାନ୍ତି କରି ଯାଇଛନ୍ତି ଏଠି? ନା, କିଏ ନା, ସବୁ ଶାନ୍ତି କରିଛନ୍ତି, ଶାନ୍ତି ସବୁ। ଯଦି କଷ୍ଟମରକୁ ଚାହିଁବ ଯେ ଆଉ ଗୋଟେ ପିସ୍ ଚିକେନ୍ ଦିଅନ୍ତୁ, ଆଉ ଗୋଟେ ମଟନ ଦିଅନ୍ତୁ, ଆପଣ ଦିଅନ୍ତି? ନା, ସେଇଟା ନାହିଁ, ମୁଁ ଝୁଳ ଅଙ୍କା ଦେଇଦେବି, ଆଉ ଏକ୍ସଟ୍ରା ନାହିଁ, ଏକ୍ସଟ୍ରା ହେଲେ ଏକ୍ସଟ୍ରା ପଇସା। ଆଳୁ ଆଳୁ ହଁ, ଆଳୁ ଦେଇଦେବି, ଆଳୁ ଝୁଳ ଦେଇଦେବି। ହଁ, ଆଉ ପିସ୍ ଏକା ପିସ୍ କୋଣ ଛୋଟ ହେଇଯିବ, ଆଉ ଗୋଟେ ପିସ୍ ଦେଇଯିବ, କୋଣ ବଡ଼ ପିସ୍ ହେଇଥିବ, ସମାନ ପିସ୍ ଅଧାଳେ ସମାନ। ଏ ବେପାର ନେଇକି ଆଗକୁ ଲକ୍ଷ୍ୟ କ'ଣ ଅଛି? ଆଗକୁ ଆଉ ଟିକେ ଭଲେଇ ବନେଇବା, ଆଉ ରାତି ଆଇଟମ୍ ପିଲା ହେଲେ ଏକୁଟିଆ ଯେତିକି ଯେତିକି ପାରୁଛି ସେତିକି, ଆଉ ଖଟି ହେଉନି, ଯେତିକି ଏକୁଟିଆ ଚାଲିଛି, ପିଲା ହେଲେ ଆଉ ଆଇଟମ୍ ବାହାରିବ, ନହେଲେ ଏତିକି ଚାଲିବ। ଆମେ ତ ଆଲୋଚନା ଶିବାଙ୍କ ସହିତ ଆଲୋଚନା କରୁଥିଲେ, ତାଙ୍କର ନିଆରା ଭାବେ ଶୈଳୀ ଭାବରେ ସିଏ ଯେଉଁ ଦହିବରା ଚିକେନ୍, ଦହିବରା ମଟନ, ଦହିବରା ଚିଙ୍ଗୁଡ଼ି, ଦହିବରା ମାଛ, ଏମିତି ଅନେକ ପ୍ରକାର ପ୍ରସ୍ତୁତି କରୁଛନ୍ତି। ଯେହେତୁ ତାଙ୍କ ପାଖରେ ଯେଉଁ କାମ କରିବା ପାଇଁ ଯେଉଁ ଲୋକଙ୍କର ଅଭାବ ରହିଛି, ସେଥିପାଇଁ କୌଣସି ନା କୌଣସି ମତରେ ଟିକିଏ ସିଏ କମିଯାଉଛି ତାଙ୍କ ବେପାର, ଆଉ ଅନ୍ୟପଟେ ଆଜି କାର୍ତ୍ତିକ ମାସରେ ବି ବେପାର ତାଙ୍କର ଟିକିଏ ଡାଉନ୍ ରହିଛି। ମୁଁ ପ୍ରଥମେ ଦର୍ଶକମାନଙ୍କୁ ଦେଖିବାକୁ ଚାହିଁବି, ଦେଖନ୍ତୁ ଇଏ ହେଉଛି ଯେଉଁ ଆମର ଜଟଣୀ ହରିବାନ ଛକଠାରୁ ଜଟଣୀ ଗେଟ୍, ଯେଉଁଟା କନେକ୍ଟ କରିବ ଜାତୀୟ ରାଜପଥ 16କୁ, ଏ ଯେଉଁ ଜଟଣୀର ଫାୟାର ଷ୍ଟେସନ୍ ଅଫିସ୍ ରହିଛି, ତାହାରି କଡ଼ରେ ହିଁ ଏ ଶିବବାବୁଙ୍କର ରହିଛି ଟିଫିନ୍ ଷ୍ଟଲ୍ ରହିଛି, ଯେଉଁଠାରେ ପୁରା ଘରୋଇ ସ୍ଥଳୀରେ ଦହିବରା ଚିକେନ୍, ଦହିବରା ମଟନ, ଦହିବରା ଚିଙ୍ଗୁଡ଼ି, ଦହିବରା ମାଛ ଇତ୍ୟାଦି ପ୍ରସ୍ତୁତ କରୁଛନ୍ତି ଶିବବାବୁ। ଏଠାରେ ଲୋକମାନଙ୍କୁ ପେଟ ପୁରା ଭୋଜନ ଦେଉଛନ୍ତି। ଆଶା କରିବା ଆପଣଙ୍କୁ ତ ଆମେ ଲୋକେସନ୍ ସେୟାର କରିଛୁ, ନିଶ୍ଚୟ ଆପଣମାନେ ଥରେ ଆସି ଏ ଶିବବାବୁଙ୍କ ଷ୍ଟଲ୍ ନିଶ୍ଚିତ ଯେଉଁ ଦହିବରା ତ ଆପଣମାନେ ଖାଇଥିବେ, ଦହିବରା ଚିକେନ୍, ଦହିବରା ମଟନ, ଦହିବରା ଚିଙ୍ଗୁଡ଼ି, ଦହିବରା ମାଛ ଏବଂ ନିଆରା ସ୍ଥଳ ଖାଦ୍ୟକୁ ନିଶ୍ଚୟ ଆସିକି ଟେଷ୍ଟ କରିବେ ଆଉ ମତାମତ ନିଶ୍ଚିତ ରଖିବେ। ଖୋର୍ଦ୍ଧା ଜଟଣୀରୁ ଭିଡ଼ିଓ ଜର୍ନାଲିଷ୍ଟ ଦିଲୀପ ନାଇଡ଼ୁଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।